ଗୋଟେ ଥର ବନାନ୍ତୁ ଆଉ ପୁରା ସପ୍ତାହର ଜଳଖିଆ ଟେନସନ୍ ବିଲକୁଲ ଭୁଲି ଯାଆନ୍ତୁ। ହଁ ଆଜ୍ଞା, ଏଇ ଜଳଖିଆକୁ ଆମେ ମାତ୍ର ଥରେ ବନେଇବା ଆଉ ଗୋଟେ ସପ୍ତାହ ପର୍ଯ୍ୟନ୍ତ ୟାକୁ ଷ୍ଟୋର କରିକି ରଖିପାରିବା। ଯେତେବେଳେ ବି ଆପଣଙ୍କ ଘରେ କୌଣସି ପାର୍ଟି କିମ୍ବା ଫଙ୍କସନ୍ ଅଛି କିମ୍ବା ଅଚାନକ କିଛି ଚଟପଟା ଖାଇବାକୁ ଇଚ୍ଛା ହେଉଛି, ତେବେ ଏଇ ଜଳଖିଆକୁ ଫଟାଫଟ ବାହାର କରିକି ଫ୍ରାଏ କରନ୍ତୁ ଆଉ ଚାହା ସାଙ୍ଗରେ ୟାର ମଜା ନିଅନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ। ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇ ଚଟପଟା ଜଳଖିଆ ବନାଇବା ପାଇଁ ପ୍ରଥମେ ଏଇଠି ମୁଁ 2 ଆଳୁ ନେଇଛି ଆଉ ଆଳୁର ଭଲ ଭାବରେ ଚୋପାକୁ ଛଡ଼େଇ ନେଇଛି। ଏବେ ଆସନ୍ତୁ ଆମେ ଆଳୁକୁ ଗ୍ରେଟ୍ କରିନେବା। ସେଥିପାଇଁ ଏଇଠି ମିଡ଼ିୟମ୍ ହୋଲ୍ବାଲା ମୁଁ ଗୋଟେ ଗ୍ରେଟର୍ ନେଇଛି। ଏଇ ଗ୍ରେଟର୍ ସାହାଯ୍ୟରେ ଆଳୁକୁ ଆମେ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର୍ ନାହିଁ ତେବେ ଏଇଠି ଆପଣ ଆଳୁକୁ ଏକଦମ ଛୋଟ ଛୋଟ ପତଳା ପତଳା କାଟିକି ମଧ୍ୟ ନେଇପାରିବେ। ଆଉ ଆଳୁକୁ ଏଇଠି ଗ୍ରେଟ୍ କରିସାରିଲା ପରେ ମୁଁ ଭଲ ଭାବରେ ଧୋଇ ନେଉଛି, ଯାହାଫଳରେ କି ଆଳୁରେ ଯାହା ବି ଏକ୍ସଟ୍ରା ଷ୍ଟାର୍ଚ ଅଛି ସେଇଟା ଭଲସେ କ୍ଲିନ୍ ହୋଇପାରିବ। ତ ଏଇଠି ଦେଖନ୍ତୁ ଆଳୁକୁ 3-4 ଭଲ ଭାବରେ ଧୋଇଲା ପରେ ଏଇଠି ମୁଁ ଗୋଟେ ଜାଲି ସାହାଯ୍ୟରେ ଆଳୁକୁ ଛାଣି ନେଉଛି। ଆଳୁକୁ ଆପଣ ଯେତେବେଳେ ବନେଇବେ ସେତେବେଳେ ହିଁ ଛାଣିକି ପାଣିରୁ ବାହାରେ ରଖିବେ, ନହେଲେ କ'ଣ ହେବ ନା ଆଳୁଟା ଆମର କଳା ପଡ଼ିଯିବ। ଏବେ ଏହାକୁ ସାଇଡ଼୍ରେ ରଖିନେବା। ଆଉ ଏଇଠି ଦେଖନ୍ତୁ ମୁଁ ଗୋଟେ ଥାଳି ନେଇଛି, ସେଇ ଥାଳିରେ ଏବେ ଅଧ ଛୋଟ ଚାମଚ ରିଫାଇନ୍ ତେଲ, ସେ ତେଲକୁ ଏବେ ଥାଳିର ଚାରିପଟ ସାଇଡ଼୍ରେ ଭଲ ଭାବରେ ଗ୍ରେସ୍ କରିନେବା। ଆଉ ଏମିତି ଗ୍ରେସ୍ କରିସାରିଲା ପରେ ଥାଳିକୁ ମଧ୍ୟ ସାଇଡ଼୍ରେ ରଖିନେବା। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ପ୍ରଥମେ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିନେଇଛି। ଆଉ କଡ଼େଇ ଭଲସେ ଗରମ ହୋଇଗଲା ପରେ ଏବେ ଏଇ କପ୍ରେ ଦେଇଦେବା 2.5 କପ୍ ପାଣି, ମାନେ 2 କପ୍ ଆଉ 1/2 କପ୍ ପାଣି। ମୁଁ ଏଇ ସେମ୍ କପ୍ରେ ନେବି 1 କପ୍ ସୁଜି, ସେଥିପାଇଁ 2.5 କପ୍ ପାଣି ଦେଇଛି। ଯଦି ଆପଣ ଅଧିକ ସୁଜି ୟୁଜ୍ କରିବେ ତ ଅଧିକ ପାଣି ମଧ୍ୟ ଆଡ଼୍ କରିବେ। ଏଇ ପାଣିରେ ଏବେ ଆମେ 1/2 ଛୋଟ ଚାମଚ ଦେଇଦେବା ଜିରା, ତା ସହିତ ଏଠି ନେଇଛି 1/2 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ, 1 ଚାମଚ ଦେଇଦେବା ଏଠି ଚିଲି ଫ୍ଲେକ୍ସ। ଯଦି ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ନାହିଁ ଆପଣ ଏଠି ଶୁଖିଲା ଲଙ୍କାକୁ ମଧ୍ୟ କାଟିକି ୟୁଜ୍ କରିପାରିବେ। ଆଉ ଯଦି ଛୁଆଙ୍କ ପାଇଁ ବନାଉଛନ୍ତି ତ ଲଙ୍କାକୁ ଏଠି ସ୍କିପ୍ ମଧ୍ୟ କରିପାରିବେ। ଏବେ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଏମିତି ଏକଦମ ଛୋଟ ଛୋଟ କାଟିକି ଆଡ଼୍ କରିନେବା, ତା ସହିତ ଗ୍ରେଟ୍ କରି ରଖିଥିବା ଆଳୁକୁ ମଧ୍ୟ ଏହି ସମୟରେ ଆଡ଼୍ କରିନେବା। ଆଉ ଏଇଠି ଦେବା ଆମେ 1 ଛୋଟ ଚାମଚ ପାଖାପାଖି ରିଫାଇନ୍ ତେଲ। ତେଲ ଦେବା ଦ୍ୱାରା କ'ଣ ହେବ ନା ଆମେ ଯେଉଁ ଜନ୍ତୁଣୀଟା ଜନ୍ତିବା ସେଇଟା କଡ଼େଇରେ ବିଲକୁଲ ବି ଲାଗିବ ନାହିଁ। ଏବେ ଏହାକୁ କଭର୍ କରିନେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 1-2 ଫୁଟଣ ଆସିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ପାଖାପାଖି 1 ମିନିଟ୍ ପରେ ଆମ ପାଣିରେ 1-2 ଫୁଟଣ ଆସିଗଲାଣି। ତ ଏଇଠି ମୁଁ ଲିଡ଼୍ କାଢ଼ିକି ଚେକ୍ କରି ନେଉଛି। ଦେଖନ୍ତୁ ଆଳୁ ଆମର ଏଠି ଭଲ ଭାବରେ ସିଝି ଯାଇଛି, ମାନେ 50-60% ଭଳିଆ ସିଝିଛି। ବିଲକୁଲ ବି ଏଠି ଆଳୁକୁ ଓଭର୍ କୁକ୍ କରିବେ ନାହିଁ, ନହେଲେ ଟେଷ୍ଟଟା ଏତେ ଭଲ ଆସିବନି। ଏବେ ଏଥିରେ ଆମେ ସୁଜିକି ଆଡ଼୍ କରିବା। ଯେଉଁ କପ୍ରେ ମୁଁ ପାଣିକି ମାପିକି ନେଇଥିଲି ଏଇଟା ସେଇ ସେମ୍ କପ୍ରେ 1 କପ୍ ସୁଜି। ତ ସୁଜି ଏଠି ମୁଁ ପତଳା ଦାନାବାଲା ସୁଜି ନେଇଛି, ଯଦି ଆପଣଙ୍କ ପାଖରେ ମୋଟା ଦାନାବାଲା ସୁଜି ଅଛି ତ ତାକୁ ମିକ୍ସଚର୍ ଜାର୍ରେ ଟିକିଏ ଭଲସେ ଗ୍ରାଇଣ୍ଡ କରିକି ତାପରେ ଆଡ଼୍ କରିପାରିବେ। ନହେଲେ ଯଦି ଆପଣ ମୋଟା ଦାନାବାଲା ସୁଜି ନେଉଛନ୍ତି ତ 2.5 କପ୍ ପାଣି ଜାଗାରେ 3 କପ୍ ପାଣି ୟୁଜ୍ କରିବେ। ଏବେ ଆମେ ସୁଜିକୁ 1 ହାତରେ ଆସ୍ତେ ଆସ୍ତେ କରି ଢାଳିବା ଆଉ ଅନ୍ୟ ହାତରେ ବଢ଼ିଆ ଭାବରେ ମିକ୍ସ କରିନେବା, ଯାହାଫଳରେ କି ସୁଜିରେ ଆମର ଯେମିତି କିଛି ବି ଲମ୍ପସ୍ ନ ରୁହେ। ଏହି ସମୟରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋରେ ରଖିବେ ଆଉ ୟାକୁ ଲୋ ଫ୍ଲେମ୍ରେ ୟାକୁ ପାଖାପାଖି 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରିନେବା। ତ ଏଇଠି ଦେଖନ୍ତୁ ୟାକୁ ମୁଁ ଭଲସେ ମିକ୍ସ କରିନେଇଛି। ଏବେ ଆମେ କଭର୍ କରିନେବା ଆଉ ମଝିରେ ମଝିରେ ନିଶ୍ଚିନ୍ତ ୟାକୁ ଥରେ ଗୋଳେଇ ନେଉଥିବେ, ନହେଲେ ସୁଜିଟା ତଳୁ ଲାଗିଯାଇପାରେ। ଏଇଠି ଦେଖନ୍ତୁ ପାଖାପାଖି 2-3 ମିନିଟ୍ ହୋଇଗଲାଣି, ୟାକୁ ମୁଁ ମଝିରେ ମଝିରେ ଥରେ ଥରେ ଘାଣ୍ଟି ନେଉଥିଲି। ଆଉ ଦେଖନ୍ତୁ ଏଠି ସୁଜିର ଜନ୍ତୁଣୀ ଏକଦମ ରେଡ଼ି ହୋଇଗଲାଣି। ଦେଖନ୍ତୁ ବିଲକୁଲ ବି ଏଥିରେ ଆଉ ପାଣି ନାହିଁ, ଠିକ୍ ଏମିତି ହିଁ ୟାକୁ ଭଲ ଭାବରେ ଜନ୍ତି ନେବେ ଆଉ ୟାକୁ ବେଶୀ କାଠୁଆ ମଧ୍ୟ କରିବେ ନାହିଁ, କନ୍ସିଷ୍ଟେନ୍ସି ବିଲକୁଲ ଏମିତି ହିଁ ରଖିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ତୁରନ୍ତ ରେଡ଼ି କରି ରଖିଥିବା ଥାଳିରେ ଏଇ ଜନ୍ତୁଣୀ ସବୁକୁ ଦେଇଦେବା। ଜନ୍ତୁଣୀ ସବୁକୁ ଦେଇସାରିଲା ପରେ ଆମେ କ'ଣ କରିବା ନା ଏମିତି ବିଲକୁଲ ଗରମା ଗରମ ୟାକୁ ଆମେ ସେଟ୍ କରିନେବା। ତ ଏଇଟା ବହୁତ ଜୋର ଗରମ ଥାଏ, ଫାଷ୍ଟ ହାତରେ ୟାକୁ ସେଟ୍ ବିଲକୁଲ ବି କରିବେ ନାହିଁ, ଗୋଟେ ଚାମଚ ସାହାଯ୍ୟରେ ୟାକୁ ଭଲ ଭାବରେ ସେଟ୍ କରିନେବେ। ଚାମଚ ସାହାଯ୍ୟରେ ଉପରଟାକୁ ସାଇଜ୍ କରିସାରିଲା ପରେ ଏଇ ସାଇଡ଼୍ ଗୁଡ଼ାକ ମଧ୍ୟ ରାଉଣ୍ଡ ସେପ୍ ଟିକେ ଦେଇଦେବା, ଯାହାଫଳରେ କି କାଟିବା ପାଇଁ ଏଇଟା ଇଜି ରହିବ। ଏବେ କ'ଣ କରିବା ନା ଟିକେ ଏମିତି ପାଣି ହାତ ହୋଇକି ଆଉ ଉପରଟାକୁ ହାଲକା ହାଲକା ହାତରେ ଟିକେ ସମାନ କରିନେବା। ଏଇ ପ୍ରୋସେସ୍କୁ ଆପଣ ବିଲକୁଲ କେୟାରଫୁଲ୍ ହିଁ କରିବେ, କାହିଁକିନା ଏ ଜନ୍ତୁଣୀଟା ବହୁତ ଜୋର ଗରମ ଥାଏ, ସେଥିପାଇଁ ପାଣି ହାତ ହୋଇକି ହିଁ ଏଇ ଜନ୍ତୁଣୀକି ଆପଣ ସାଇଜ୍ କରିବେ। ତ ଏଇଠି ଦେଖନ୍ତୁ ୟାକୁ ମୁଁ ଭଲ ଭାବରେ ସାଇଜ୍ କରିନେଇଛି। ଏବେ ୟାକୁ ଆମେ 1/2 ଘଣ୍ଟା ପାଇଁ ଫ୍ରିଜ୍ରେ
सेट हेबा पई छाड़ी दबा जदि आपण बाहर सेट करबा को रखुचंती तो 45 मिनिट पर्यंत याकू सेट हेबा पई छाड़ देबे। एटी देखंतु पाखा पाखी अर्ध घंटा पर्यंत याकू मो फ्रिज रे सेट हेबा पई छाड़ी देतिली आ जंतुनी हमर बिल्कुल सेट हे जाई छी आ ठंडा मधे होई जाई छी। तो एबे कोन करबा ना एबे आ हमें काटी नबा सेति पई प्रथमे मो एडी साइड रो सब गुड़ाक बाहर करी नौ छी आ प्रथमे याकू साइज करी नेउ छी। याकू मुझे आज ट्रायंगल शेप रे काटिबी सेथिपे प्रथमे साइड गुड़ाक बाहर करिकी एमती समान करी तापर जाकि काटिबी आपण याकू डायरेक्ट काटि परिबे आपण को मनपसंद हिसाब रे आपण याकू शेप दे परिबे। एई साइड पार्ट गुड़ाक आमे बिल्कुल भी वेस्ट करबा नै याकू मध्ये छाणिकी आमे जलखिया रेडी करि नबा। तो एटी देखंतु प्रथमे मु एमती स्क्वायर शेप रे काटि नै छी तापर याकू ट्रायंगल शेप रे काटि नौ छी। याकू आपण एमती भी खाई परिबे देखिबे बहुत बड़ा टेस्ट रहिबा हेल्दी मध्ये रहिबो। मु भी आकु एमती ही टेस्ट करथिली बहुत बढ़िया लागिला मते तो आपण निश्चित रे टेस्ट करिबे। तो एडी देखंतु ए सेम प्रोसेस रे मु सब गुडा को काटी की रेडी करि नै छी। याकू आपण एमती काटी की फ्रिज रे 7 दिन पर्यंत स्टोर करि परिबे आ जेते बळे आपणकर खाइबा को इच्छा हबो तुरंत आकु बाहर करकी छाणी की खाई परिबे। एबे आसंतु याकू फ्राई करिबा सेति पई इटी मु गोटे कढ़ई रे किछि तेल को मीडियम फ्लेम रे गरम हबा को छाड़ी देथिली आउ देखंतु तेल मध्यम बहुत भल भाव गरम हो जाइए। तो एबे कौन करबा ना आम जलखिया को गोटे गोटे करी आड करबा कढ़ई रे एका संगे जेतिकी जगह हबो सेतिकी ही आड करबा बिल्कुल भी बेसी आड करबा नहीं आ मीडियम टू हाई फ्लेम रे याकू आम गोटे पट साइड को लाइट गोल्डन हबा पई छाड़ी दबा जे पर्यंत एटा गोल्डन हेइनी सेते पर्यंत आम याकू ओल्टेबा नहीं नहले एटा भांगी जाई पारे। तो ये देखो आम जलखिया हाल्का हाल्का गोल्डेन होगला तो या को मुल्टे आर पट साइड को भल भाव लाइट गोल्डेन करके छाणीने ये देखो पखापाखि दुई रु तीन मिनिट पर जलखिया आमर दुईपट सैड्रु बहुत बढ़िया से लाइट गोल्डेन हो छाणीगला। तो ये आम या बाहर करके गोटे प्लेट मध्य रखिने आ सेम प्रोसेस आम सब जलखिया को बनई रेडी करे। जदि आपण घरे कोनोसी बर्थडे पार्टी अछि किंबा आपण घर को किसी गेस्ट आसबार अछि तबे आकु आपण आगर प्रिपेयर करके रखि नियंतु आ जेतेबेले गेस्ट आसिबे याकु आपण गरमा गरम छाणी की सर्व करि परिबे। यार टेस्ट एत्ते बढ़िया जे आपण घर को आसीथिबा गेस्ट बिल्कुल भी जानी परिबेनि कि एटा सुजीर बनी कि आ आपण को पचारिबा को लागिबे आपण याकु केमती बनेले। यार साउंड रु त आपण माने जानी परुथिबे एटा केते क्रिस्पी बनी छि आ भितर मध्यम बहुत सॉफ्ट। तेबे आपण माने ए जलखिया को निश्चिंत थरे घरे ट्राए करंतु आ बने की खाइला परे केमती लागिला मते मो कमेंट बॉक्स रे कमेंट करी निश्चिंत जणांतु। आ जदि आज रे रेसिपी टी आपण मानको पसंद आसी छी तेबे वीडियो को लाइक शेयर करबा को बिल्कुल भी भूलिबे नहीं आ आगु को एमती का नुआ नुआ रेसिपी रे वीडियो देखिया पे मो चैनल को सब्सक्राइब करी नियंतु। तेबे आज पे रहू छी बाय पुनी देखा हबा आ एक नुआ रेसिपी सहित आ एक नुआ वीडियो रे।